জীবনে থরে বাঁচিଥିଲି ସାଙ୍ଗସାଥି ମାନେ ବି ଯାଇ ବାଛିଥିଲେ ପରିବାର ଲୋକ ବି ଯାଇ ବାଛିଥିଲେ ତଥାପି ସେ ଜିନିଷ ଭଲ ପଡ଼ିଲା ସେଦିନଠୁ ବାଛିବା ଛାଡ଼ି ଦେଇଛି। ଆଜ୍ଞା କୋଉ ଜିନିଷ ତାକୁ ଖଣ୍ଡେ କିଛି ବୁଝିପାଇଲି ନାହିଁ ଆଜ୍ଞା। ଆରେ ମୋ ସ୍ତ୍ରୀ ମୁଁ ବାଛିଥିଲି ଖରାପ ପଡ଼ିଲା କାଳେ ତମେ ବାଛିଦେଲେ ଭଲ ପଡ଼ିଯିବ। ମନ ଖରାପ କରନ୍ତୁନି ଆଜ୍ଞା ଭଲ ଜିନିଷ ଦେଇଛି ଖରାପ ପଡ଼ିବନି 7 ଦିନ ଏକ୍ସଚେଞ୍ଜ ସୁବିଧା ବି ଅଛି। ସେତିକି ସୁବିଧା ମୋତେ ମିଳିଥାନ୍ତା ଯଦି 7 ଦିନ ଭିତରେ ମୁଁ ଫେରେଇ ପାରିଥାନ୍ତି। କି ଦୁଃଖ ଦେଖୁଛ